ପେଶାରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର ନିଶା କିନ୍ତୁ ମାଛ ଚାଷ କରୋନାରେ ରୋଜଗାର ହରାଇବା ପରେ ଉପାୟ ନ ପାଇ କିଛି ଅନ୍ୟ ବୃତ୍ତି ଆପଣେଇବା ପାଇଁ ୟୁଟ୍ୟୁବ୍ର ସାହାରା ନେଇଥିଲେ ବାୟୋଫ୍ଲକ୍ସ ମାଛ ଚାଷର ପ୍ରଣାଳୀ ତାଙ୍କୁ ବେଶ୍ ପ୍ରଭାବିତ କରିଥିବା ବେଳେ ଏହାକୁ ଆପଣେଇ ଏବେ ବିଭିନ୍ନ ରକମର ମାଛ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଜଣେ ସଫଳ ମାଛ ଚାଷୀ ହୋଇପାରିଛନ୍ତି କଟକର ଯୁବକ ସୁବ୍ରତ ମହାପାତ୍ର ସେପଟେ ଚର୍ଚ୍ଚାରେ ଭଦ୍ରକ ଧାମନଗର ଫଳଚାଷୀ ଅନ୍ତର୍ଯ୍ୟାମୀ ନିଜ ଉଦ୍ୟମରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଫଳ ଫଳାଇ ସ୍ଥାନୀୟ ଅଞ୍ଚଳର ଚାହିଦାକୁ ମେଣ୍ଟାଇବା ସହିତ ଯୁବପିଢ଼ିଙ୍କ ଲାଗି ପ୍ରେରଣା ସାଜିଛନ୍ତି ଧାମନଗର ବ୍ଲକ ଦୋଳାଙ୍ଗ ପଞ୍ଚାୟତ ବିରୁହା ଗ୍ରାମର ଅନ୍ତର୍ଯ୍ୟାମୀ ମିଶ୍ର କଟକ ବିସି ନବର ସଫ୍ଟୱେର୍ ଇଞ୍ଜିନିୟର ସୁବ୍ରତ ମହାପାତ୍ର ସଫ୍ଟୱେର୍ ଇଞ୍ଜିନିୟରକୁ ନିଜର ପେଶା କରିସାରିଥିବା ସୁବ୍ରତ ଏବେ ନିଜର ପେଶା ବଦଳାଇ ପାଲଟି ଯାଇଛନ୍ତି ଜଣେ ସଫଳ ମାଛ ଚାଷୀ ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରି ନିଜ ଘରକୁ ଲାଗିଥିବା ଜାଗାରେ ତିନିଟି ବଡ଼ ବଡ଼ କୃତ୍ରିମ କୁଣ୍ଡ ପ୍ରସ୍ତୁତ କରି ବାୟୋଫ୍ଲକ୍ସ ପଦ୍ଧତିରେ ବିଭିନ୍ନ ରକମର ମାଛ ଚାଷ କରୁଛନ୍ତି ସୁବ୍ରତ ତେବେ କରୋନା ସମୟରେ ବେଶ୍ ପ୍ରଭାବିତ ହୋଇଥିଲା ସଫ୍ଟୱେର୍ ସେକ୍ଟର ଲକ୍ଡାଉନରେ ଘରେ ବସି ୟୁଟ୍ୟୁବ୍ରୁ ମାଛ ଚାଷ ପ୍ରଣାଳୀ ଶିଖିବା ସହିତ ବାୟୋଫ୍ଲକ୍ସ ପ୍ରଣାଳୀରେ ସିଙ୍ଗି ମାଛ ମାଗୁର ଏବଂ ଆକ୍ୱାରିୟମ୍ ମାଛ ଚାଷ କରି ଏବେ ବେଶ୍ ଲାଭବାନ ହୋଇପାରିଥିବା କହିଛନ୍ତି ସୁବ୍ରତ ବର୍ତ୍ତମାନ ମୁଁ ଅମୁରଗାର୍ଡ କରୁଛି ଆଉ ସେରେଣା ମାଛ କରୁଛି ଆଉ ଆକ୍ୱାରିୟମ୍ ଗୋଲ୍ଡଫିସ୍ କରୁଛି ତିନି ଭେରାଇଟିର ମାଛ କରିବି ଆଉ ଆକ୍ୱାରିୟମ୍ ଯେଉଁ ଗୋଲ୍ଡଫିସ୍ଟା କହିଲି ଅର୍ଣ୍ଣାମେଣ୍ଟାଲ ଗୋଲ୍ଡଫିସ୍ ସେଇଟା କଟକରେ କେହି କରୁନାହାନ୍ତି ପ୍ରଥମଥର ମୁଁ ଏଇଟା ଆରମ୍ଭ କରୁଛି ଭଗବାନଙ୍କ ଦୟାରୁ ଏଇଟା ସକ୍ସେସଫୁଲ୍ ହେବ ଏବଂ ସବୁଆଡ଼ୁ ମୁଁ ଚାହୁଁଛି ଯେ ଆକ୍ୱାରିୟମ୍ ବେପାରୀ ଯେଉଁମାନେ କାଲକାଟାରୁ ମାଛ ଆଣୁଥିଲେ ଗୋଲ୍ଡଫିସ୍ ସେମାନେ ମୋଠୁ ମଧ୍ୟ ଏବେ ନେଇପାରିବେ ତାଙ୍କର ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ଏଭ୍ରିଥିଙ୍ଗ ତାଙ୍କର ସେଭ୍ ହେବ ତ ଅବିୟସ୍ଲି ମୁଁ ଚାହୁଁଛି ସେଇଭଳିଆ କିଛି ହେଉ ଯେ କଟକ ଭୁବନେଶ୍ୱର ହଁ କଟକରେ ଆକ୍ୱାରିୟମ୍ ଆଉ କେହି କରିନାହାନ୍ତି ମୁଁ ପ୍ରଥମ ଟାଉନ୍ ଉପରେ କରୁଛି ଗୋଲ୍ଡଫିସ୍ ଫାର୍ମିଂ ତ ସେଇଟା ମୁଁ ବି ଚାହିଁବି ଯେ ଆଗକୁ ଆଗକୁ କେମିତି ଯାଉ ଏଇଟା ସକ୍ସେସଫୁଲ୍ ହେଉ 2012 ବିଟେକ୍ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିବା ପରେ ଅନ୍ୟ ସହପାଠୀମାନଙ୍କ ଭଳି ସେ ମଧ୍ୟ ସଫ୍ଟୱେର୍ ସେକ୍ଟରରେ କାର୍ଯ୍ୟ ଆରମ୍ଭ କରିଥିଲେ ଭୁବନେଶ୍ୱରରେ ନିଜସ୍ୱ ଅଫିସ୍ କରି ସେଠାରେ ଅନେକ କର୍ମଚାରୀଙ୍କୁ ନେଇ ଆରମ୍ଭ କରିଥିଲେ କାର୍ଯ୍ୟ ତେବେ କୋଭିଡ୍ ପାଇଁ ସଫ୍ଟୱେର୍ କାରବାର ଗୁରୁତର ଭାବେ ପ୍ରଭାବିତ ହେବା ଏବଂ ଏଥିରେ ଭବିଷ୍ୟତ ନଥିବା ଉପଲବ୍ଧି କରି ମାଛ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ସୁବ୍ରତ ମାଛ ଚାଷରେ ସଫଳ ହେବା ପରେ ଏବେ ଅର୍ଗାନିକ୍ ଫାର୍ମିଂ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ସୁବ୍ରତ ତେବେ ଆଜିର ଯୁବପିଢ଼ି କେବଳ ଚାକିରି ପଛରେ ନ ଗୋଡ଼ାଇ ନିଜ ଗୋଡ଼ରେ ଠିଆ ହେବା ପାଇଁ ଏଭଳି କିଛି ବୃତ୍ତିକୁ ଆପଣେଇଲେ ବେଶ୍ ଭଲ ଦୁଇ ପଇସା ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିହେବ ବୋଲି କହିଛନ୍ତି ସୁବ୍ରତ ତେବେ ତାଙ୍କର ଏହି ନୂଆ ପେସା ପାଇଁ ପରିବାର ଲୋକଙ୍କ ଦୃଢ଼ ସମର୍ଥନ ତାଙ୍କ ପ୍ରତି ରହିଛି ସୁବ୍ରତଙ୍କ ଏହି ନିଷ୍ପତ୍ତିରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ସମର୍ଥନ ରହିଥିବା କହିଛନ୍ତି ସେ ମାନେ କିଛି ଗୋଟେ କରିବା ପାଇଁ ଯେଉଁଟାକି କଟକରେ କେହି କରୁନାହାନ୍ତି ଅଲଗା ଆଡ଼େ ବହୁତ ହେଲାଣି ତ ମୁଁ ଟାଉନ୍ ଉପରେ ରହୁଛି ତ ସେଇ ଜିନିଷ ଉପରେ ମୁଁ ବହୁତ ରିସର୍ଚ୍ଚ କଲି ବାୟୋଫ୍ଲକ୍ଟା ମୋର ୟୁଟ୍ୟୁବ୍ ୟୁଟ୍ୟୁବ୍ ଦେଖିକି ମୋ ମାଇଣ୍ଡରେ ଫାର୍ଷ୍ଟ ଆସିଥିଲା ତା'ପରେ ମୁଁ ଫାର୍ଷ୍ଟ ବହୁତ ରିସର୍ଚ୍ଚ କରିଛି ବିଭିନ୍ନ ଆର୍ଟିକଲ୍ସ ପଢ଼ିଛି ବିଭିନ୍ନ ଜାଗାରୁ କାଲକାଟାରୁ ଟ୍ରେନିଂ ନେଲି ତ ଏମିତି କରିକି ମୁଁ ଯେହେତୁ ମୋର ଫାର୍ମିଂ ଗୋଟେ ପ୍ୟାସନ୍ ଥିଲା ଇଭେନ୍ ବିଫୋର୍ ଏଇ ନିଜର କମ୍ପାନୀ ଖୋଲିବା ପୂର୍ବରୁ ତ ମୁଁ ଭାବିଲି ଯେ ହଁ ଯେହେତୁ ଫାର୍ମିଂର ଏଇଟା ବି ଗୋଟେ ପାର୍ଟ ଆଉ ଏଇଟା ଗୋଟେ ସାଇଣ୍ଟିଫିକ୍ କୃଷି କଲଚର୍ ସେଥିପାଇଁ ମୁଁ ଭାବିଲି ଯେ ଏଇଥିରେ ବର୍ତ୍ତମାନ ଆଇ ଟି କମ୍ପାନୀ ଆଇ ଟି ଲାଇନ୍ ହିଁ ଛାଡ଼ିକି ଏଇଥିରେ ମୁଁ ଟାଇମ୍ ଦେବି ମୁଁ ଜାଣିଥିଲି ଯେ ଆଇ ଟି ମାର୍କେଟ ଦିନେ ନା ଦିନେ କ୍ରାସ୍ କରିଯିବ ଯେଉଁଟା ଏଗ୍ରିକଲଚର ମାର୍କେଟ ଆଉ ଇଣ୍ଡଷ୍ଟ୍ରି ଏଇ ଯେଉଁ କଣ୍ଟ୍ରିବ୍ୟୁଟିଂ 50% ଅଫ୍ ଦି ଇକୋନୋମି ଇଏ କେବେ କ୍ରାସ୍ କରିବନି ଏଇଟା ଗୋଟେ ଫ୍ଲରିସିଂ ସବଜେକ୍ଟ ଇନ୍ କମିଂ ଡେଜ୍ ତେଣୁ ମୁଁ ପିଲାକୁ ସେଇଥିରେ ଆଗ୍ରହ ପ୍ରକାଶ କରାଇଲି ଯେତେବେଳେ ହଠାତ୍ ଆଉ ଫାର୍ମ ହାଉସ୍ରେ କାମ ହୋଇପାରିଲାନି ମୁଭମେଣ୍ଟ ହୋଇପାରିଲାନି ସିଏ ତା ତରଫରୁ ଚିନ୍ତା କରିକି କହିଲା ଏବଂ ଆଇ ଟି ମାର୍କେଟ କ୍ରାସ୍ ହୋଇଗଲା ସିଏ ତା ତରଫରୁ ଚିନ୍ତା କରି କହିଲା ମୋତେ ଗୋଟେ ମୁଁ ଗୋଟେ ବାୟୋଫ୍ଲକ୍ କରିବି ତ ବାୟୋଫ୍ଲକ୍ କରିବା ପାଇଁକି ମୁଁ ବି ତାକୁ ସମ୍ପୂର୍ଣ୍ଣ ସହଯୋଗ କଲି ଏବଂ ସିଏ ତା'ର ନିଜସ୍ୱ ଉଦ୍ୟମରେ ନିଜସ୍ୱ ଜ୍ଞାନକୌଶଳ ସବୁ ପଢ଼ାପଢ଼ି ସିଏ ନିଜେ କରିକିରି ଏ କାମ କରିଛି ମୁଁ ତାକୁ କେବଳ ଇନଫ୍ରାଷ୍ଟ୍ରକ୍ଚରରେ ଯାହା ସହଯୋଗ କରିବା କଥା କରିଛି ସୁବ୍ରତଙ୍କର ଏହି ଉଦ୍ୟମ ନିଶ୍ଚିତ ରୂପେ ପ୍ରଶଂସନୀୟ ଏବଂ ଏହା ଅନ୍ୟ ଯୁବପିଢ଼ିଙ୍କ ପାଇଁ ମଧ୍ୟ ଖୁବ୍ ପ୍ରେରଣାଦାୟୀ ଇଏ ହେଉଛନ୍ତି ଧାମନଗର ବ୍ଲକ ଦୋଳାଙ୍ଗ ପଞ୍ଚାୟତ ବିରୁହା ଗ୍ରାମର ଅନ୍ତର୍ଯ୍ୟାମୀ ମିଶ୍ର ନିଜସ୍ୱ ଉଦ୍ୟମରେ ଫଳ ବଗିଚା କରିବା ସହିତ କ୍ୱିଣ୍ଟାଲ କ୍ୱିଣ୍ଟାଲ ଫଳ ଫଳାଇ ଆଖପାଖ ବଜାରକୁ ଯୋଗାଉଛନ୍ତି ଖାଲି ସେତିକି ନୁହେଁ ବିନା କୌଣସି ସରକାରୀ ସହାୟତାରେ ଫଳ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ଅନେକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି ପାଞ୍ଚ ବର୍ଷ ପୂର୍ବରୁ ଅନ୍ତର୍ଯ୍ୟାମୀ କୃଷିମେଳା ବୁଲିବାକୁ ଯାଇ ଫଳ ଚାଷ ଓ ଅର୍ଗାନିକ୍ ରାସାୟନିକ ସାରରେ ଫଳ ଚାଷ କରିବା ଉପରେ ତାଲିମ ନେଇଥିଲେ ଫଳ ଚାଷ କରିବାର ଉପାୟ ଜାଣିବା ପରେ ଘର ପାଖକୁ ଲାଗିକି ଥିବା 3 ଏକରରୁ ଅଧିକ ଜମିରେ ଆରମ୍ଭ କଲେ ଚାଷ ହର୍ଟିକଲଚରରୁ 50ଟି ପିଜୁଳି ଏବଂ ଅନ୍ୟ ଚାରାଣୀ ଲଗାଇଥିଲେ
ଆଉ ସେହି ବଗିଚାରେ ଏବେ 300ରୁ ଉର୍ଦ୍ଧ୍ୱ ଫଳ ଗଛ ଲଗାଇଛନ୍ତି ଅନ୍ତର୍ଯ୍ୟାମୀ। ବିନା ରାସାୟନିକ ସାର ପ୍ରୟୋଗରେ 3 ବର୍ଷରେ ଫଳ ଫଳିବା ଆରମ୍ଭ ହୋଇଛି ବୋଲି କହିଛନ୍ତି ଅନ୍ତର୍ଯ୍ୟାମୀ। ଆଜ୍ଞା, ଏଇ ଯେଉଁ ଏଇଟା ଲଗା ହେଇଛି 3 ଏକରରେ ଆମ୍ବ ପିଜୁଳି ସବୁ ରକମ ମିଶିକି ଲଗା ହେଇଛି। ମିଶ୍ରିତ ଗୋଟେରେ ତ କଲେ ହେବନି, ସବୁ ରକମ ମିଶିକି ଆମ୍ବ ସିଜିନ୍ରେ ଆମ୍ବ ବାହାରିଲା, ପିଜୁଳି ସିଜିନ୍ରେ ପିଜୁଳି ବାହାରିଲା, ଆଉ ତା ଦେହରେ ବି ମଝିରେ ମଝିରେ ଯେଉଁ ଫାଙ୍କା ଜାଗା ଗୁଡ଼ାକ ରହିଲା ତା ଦେହରେ ପନିପରିବା ବି ଲଗା ହେଇଛି। ଲେମ୍ବୁ, କମଳା, ପନିପରିବା, ପିଜୁଳି, ଯାହା ଯାବତୀୟ ଯାହା ମିଳେ ଆମେ ନେଇକି ବେପାର କରୁ ଆଉ। ତା ଦେହରୁ ଯାହା 2-4-5 ଟଙ୍କା କମେଉ, ଫଳ ଫଳ ଏଇଆ ବେପାର ସଂସାର ଚାଲେ। ଆମ୍ବ ଗଛ, ପିଜୁଳି ଗଛ, ପଣସ ଗଛ, ନଡ଼ିଆ ଗଛ ବି ଅଛି, ଏଇଆକୁ ସବୁ ଜଗି ନଡ଼ିଆ ହାତ ପାଇଯାଆନ୍ତି, ଲୋକ ଛିଣ୍ଡେଇକି ନେଇଯିବେ ଏଇଆ ସବୁ। ତ ଆପଣ ପ୍ରତ୍ୟେକ ଦିନ ଏଠି ବଗିଚାରେ କ'ଣ କ'ଣ କାମ କରନ୍ତି? କିଛି କରେ ନାହିଁ, ଘାସ କାଟିବି, ଗୋରୁଙ୍କ ନାଗି ଜଗିବି, ଆମ୍ବ ଟାଇମ୍ରେ ଆମ୍ବ ବିକ୍ରି ହୁଏ, ପିଜୁଳି ଟାଇମ୍ରେ ପିଜୁଳି ବିକ୍ରି ହୁଏ, ଏ ଭେଣ୍ଡି ଫେଣ୍ଡି ନଗା ହେଇଛି ସେ ବି ବିକ୍ରି ହେବ। ଦେଖନ୍ତୁ ଏ ପିଜୁଳି ଗଛକୁ, ପିଜୁଳି ଗୋଟାର ଓଜନ ପ୍ରାୟ 800 ଗ୍ରାମରୁ 1 କେଜି ଓଜନ ହୋଇଥିବା ବେଳେ ଗତ କିଛି ଦିନରେ ପ୍ରାୟ 1 କ୍ୱିଣ୍ଟାଲ ପିଜୁଳି ବିକ୍ରି କରିଥିବା କହିଛନ୍ତି ଅନ୍ତର୍ଯ୍ୟାମୀ। ଖାଲି ପିଜୁଳି ନୁହେଁ, ସେପଟା ଗଛରେ ମଧ୍ୟ କଢ଼ି ଧରିଛି। ଗେଙ୍ଗୁଟି ନଦୀରୁ ପାଣି ମଡ଼ାଇ ଜଳସେଚନ କରାଯାଉଥିବା କହିଛନ୍ତି ଅନ୍ତର୍ଯ୍ୟାମୀ। ଅନ୍ତର୍ଯ୍ୟାମୀଙ୍କ ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ସେ। ତେବେ ଏଭଳି କାର୍ଯ୍ୟ ଲାଗି ଅନ୍ତର୍ଯ୍ୟାମୀଙ୍କୁ ପ୍ରଶଂସା କରିବା ସହିତ ଉଦ୍ୟାନ ବିଭାଗ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଧାମନଗର ସହକାରୀ ଉଦ୍ୟାନ ଅଧିକାରୀ। ଆପଣ ଯଦି ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଯିବେ ସେଠି ଦେଖିବେ ବିଭିନ୍ନ ଫଳ ପନିପରିବା ଚାଷ, ତା ସହିତ ମାଛ ଚାଷ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ଆମ ଏ ଅଞ୍ଚଳ ପାଇଁ ଇଏ ଜଣେ ନିଆରା ବ୍ୟକ୍ତି, ଇଏ ଚାଷରୁ ବଢ଼ିକି ଆଜି ତାଙ୍କ ପୁଅ ଜଣେ ସପ୍ଲାଇ ଇନ୍ସପେକ୍ଟର। ଏଠି ବିଭିନ୍ନ ପ୍ରକାର ଚାଷ କରାଯାଉଛି, ଆମ୍ବ, ପଣସ, ସଫେଟା, ପିଜୁଳି। ଆମ୍ବ ଗୋଟେ ଗୋଟେ ଆମ୍ବ 700-800 ଗ୍ରାମ ଗୋଟେ ହେଉଛି, ଆଉ ବହୁତ ଟେଷ୍ଟି ଆମ୍ବ ବି ହେଉଛି। ଆକ୍ଚୁଆଲି ସିଏ ସାଧାରଣ ଅନ୍ୟ ଚାଷୀମାନଙ୍କ ଭଳି ସିଏ ମଧ୍ୟ ଅନ୍ୟ ସେଇ ସାଧାରଣ ଧାନ ପନିପରିବା ଏମିତି କରୁଥିଲେ। ସାଧାରଣତଃ ଆମର ଏଇ ଏରିଆର ଜମିଟା ହେଲା ମଧ୍ୟମ କିସମର ବା ଖାଲୁଆ ଜମି, ଏଠି ଫଳ ଚାଷ ପ୍ରତି ଲୋକମାନେ ମନ ବଳାନ୍ତି ନାହିଁ। କିନ୍ତୁ ଯାହା ତାଙ୍କ ନଦୀକୂଳ ଜାଗା ଉପରେ ତାଙ୍କୁ ଆମେ କହିବା ଫଳରେ ତା'ପରେ ସେ ଆମ ସହିତ ବାହାର ରାଜ୍ୟକୁ ମଧ୍ୟ ବୁଲିବାକୁ ଯାଇଥିଲେ, ସେଥିରୁ ସେ ଅନୁପ୍ରାଣିତ ହୋଇକି ଫଳ ଚାଷ ପ୍ରତି ମନ ଦେଲେ। ବର୍ତ୍ତମାନ ତାଙ୍କର ସବୁ ଗଛ ଫଳୁଛି, ତେଣୁ ପାଖାପାଖି 70-80 କ୍ୱିଣ୍ଟାଲ ସେ ବର୍ଷକୁ ଆମଦାନୀ କରୁଛନ୍ତି। ଦୃଢ଼ ପରିଶ୍ରମ ଆଗରେ ହାର ମାନିଛି ସମସ୍ତ ପ୍ରତିବନ୍ଧକ, ଗ୍ରାମବାସୀଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି ଅନ୍ତର୍ଯ୍ୟାମୀ। ଯଦି ବିଭାଗ ପକ୍ଷରୁ ଅଧିକ ପ୍ରୋତ୍ସାହନ ମିଳିପାରନ୍ତା ତାହେଲେ ଅନ୍ତର୍ଯ୍ୟାମୀ ଅଧିକ ପରିମାଣରେ ଫଳ ଉତ୍ପାଦନ କରିପାରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।